रायगढ़ जिला कल्याण सिंहपुर ब्लॉक धामोनीपंगा पंचायत के ढेपागुड़ा में पीने का पानी की समस्याओं को लेकर 100 से ज़्यादा गांव वालों ने कल्याण सिंहपुर ब्लॉक के सामने 12 घंटे धरना प्रदर्शन किए। कल्याण सिंहपुर BDO श्री कालूचरण नायक अति शीघ्र बोरवेल बनाने के लिए प्रतिश्रुति दिए। तहसीलदार श्री देवाशीष कर, चेयरमैन श्री योगेंद्र बाड़का घटनास्थल पहुँच के लोगों को बहुत जल्दी पानी की समस्याओं का स्थायी समाधान करने के लिए प्रतिश्रुति दिए। इस धारणा में बहुजन समाज सेवक कृष्ण महानंदिया, संतोष कुमार नाग, बहुजन समाज पार्टी के जिला सभापति जीतू जागासिका प्रमुख शामिल थे। रायगढ़ से पंचानन विभोर की रिपोर्ट, क्राइम 7 न्यूज। आज पानी समस्या नहीं आप डेपागुड़ा ग्राम जिते शह शह जो आप ग्रामवासी माने जो पानी विषय ने धारणा देते प्रति आप ग्राम पानी समस्या बरणी दिं ଗାଁ ର ପାଣି ସମସ୍ୟା ନେଇ ଆଜି ଯୋଉ ଧାରଣା ବସିଛନ୍ତି ବ୍ଲକ ମୋର ଏଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଦେଖନ୍ତୁ ଆମର କଲ୍ୟାଣ ସିଂହପୁର ବ୍ଲକର ଦାମଣପଙ୍ଗା ଗ୍ରାମ ପଞ୍ଚାୟତର ଡେପାଗୁଡ଼ା ଗୁଣ୍ଡ୍ରିଗୁଡ଼ା ଗ୍ରାମରୁ ଆମର ଯେଉଁ ମା ବାପା ମାନେ ଯେଉଁ ଆସି ବ୍ଲକ ସାମ୍ନାରେ ବର୍ତ୍ତମାନ ଧାରଣା ଦେଇଛନ୍ତି, ଏଠି ଆସିବାର ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ମାସେ ଆଗରୁ ଆମର ଜିଲ୍ଲାପାଳ ଅଫିସରେ ଯାଇ ଲିଖିତ ଭାବରେ ମାନେ ସମସ୍ୟାର ପାଣିର ସମସ୍ୟା ପାଇଁ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ମାସେ ବିତିଗଲାଣି, ଆଜି ଯାଏ ଏମାନଙ୍କର ପିଇବା ପାଣିର ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଆଜି କରୋନା ସମୟରେ ସେମାନେ ଯେଉଁ ଜୀବନ ଯେଉଁ ମାନେ ବ୍ୟାକୁଳ ହେଉଛି ସେମାନଙ୍କୁ ମାନେ ଟୋପାଏ ପାଣି ମଧ୍ୟ ପିଇବା ପାଇଁ ପାଉନାହାନ୍ତି, ଆଉ ସେମାନେ 2 କିଲୋମିଟର ଦୂରରେ ଯିବା ପାଇଁ ପଡ଼ୁଛି। ଆଜି ମୁଁ ସରକାର ବା ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ନିନ୍ଦା କରୁଛି, ଆଜି ଆମକୁ ଟୋପାଏ ପାଣି ମଧ୍ୟ ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଥିଲା। ପାଣି ଯେଉଁ ବିଭାଗ ଅଛି ଯେଉଁ ମାନେ ହଜାର ହଜାର କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ପାଣି ବାବଦରେ, କିନ୍ତୁ ଆଜି ଫେଲ୍ ମାରିଛି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର, ଆଜି ଜିଲ୍ଲା ପ୍ରଶାସନ। ଆମେ ଯଦି ପାଣିର ସମସ୍ୟା ସମାଧାନ ନ ହେବ, ଯଦି ୱିଦିନ 24 ଆୱାର୍ସରେ ଯଦି କାମ କରିବେ ନାହିଁ ସେ ପାଣିର କାମ, ଆମେ ନିଶ୍ଚିତ ଭାବରେ ଏଇଠୁ ଆମେ ଆନ୍ଦୋଳନରୁ ଓହରିବେ ନାହିଁ ମୋର ଲୋକ, ଆଉ ଆମେ ଓହରିବୁ ନାହିଁ। ଆଉ ସେଠି କେବେ ଖୋଲିବେ ସେ ଜିଲ୍ଲାପାଳ ହେଉ ସେ BDO ହେଉ ଯିଏ ଆସିକି ଏବେ ଲୋକଙ୍କୁ କହିବେ, ତାପରେ ଆମେ ଉଠିବୁ, ନହେଲେ ଆଗାମୀ ଦିନକୁ ପରିଚୟ। ମୋ ନାଁ ହେଉଛି ଲତ୍ରା ପ୍ରେପାକା, ମୋ ଡେପାଗୁଡ଼ା ଗ୍ରାମର ମୋର ଜନ୍ମ ହେଉଛି ଡେପାଗୁଡ଼ା ଗ୍ରାମରେ ଜନ୍ମ ହୋଇଛି। ଆମର ପଞ୍ଚାୟତ ହେଉଛି ଡାମିଣୀପଙ୍ଗା, ବ୍ଲକ ତ ସିଂ କଲ୍ୟାଣ ସିଂ। ଆଜିର ଆପଣ ପାଣି ସମସ୍ୟା ନେଇ ଧାରଣା ବସିଛନ୍ତି, ଆପଣଙ୍କ ଗାଁର ପାଣି ସମସ୍ୟା? ଆମର ପାଣି ସମସ୍ୟା ତ ବହୁତ ଇଏ ଅଛି, ଆମର ନଳକୂପ ଗୋଟେ 4ଟା ଦେଇଛନ୍ତି ସରକାର ତରଫରୁ, ସେ ନଳକୂପରୁ ପାଣି କିଛି ଭଲ କରି ବାହାରୁ ନାହିଁ, କେତେଟା ହାଣ୍ଡି ବାହାରୁଛି ଆଉ ବାହାରୁ ନାହିଁ। ସେଠି ତ ଆମର ମହିଳାମାନେ ବହୁତ ହଇରାଣ ହେଉଛନ୍ତି, ଆମେ ଅଣ୍ଡ୍ରା ଲୋକ, ଆମେ ଗୋଟେ ଟାଙ୍ଗିଆକି ବାଡ଼ି ଧରିକିରି କୁଆଡ଼େ ବୁଲିକିରି ଆଣିଲେ ମହିଳାମାନେ କ'ଣ ଅସୁବିଧାରେ ସେ ରୋଷେଇବାସ କରିକିରି କେତେ କେତେ ସମୟରେ ସେ ପାଣି ଆଣିକିରି ଦେଉଛନ୍ତି, ସେଇଟା ତ ତାଙ୍କମାନେ କେ ଜାଣିଛନ୍ତି, ତାଙ୍କମାନେ ହିଁ ଇଏ ହେଉଛନ୍ତି ବହୁତ। ଆମେ ବି ତାଙ୍କ ଇଏ ଦୁଃଖ ଦେଖିକିରି ଆମେ ବହୁତ ଆମକୁ ଦୁଃଖ ଲାଗୁଛି। ଆହୁରି ଆମର ନଳକୂପ ହେବା ପାଇଁ ବି ଆମେ ସରକାରକୁ ଜଣାଇଲୁ, ହେଲେ ବି ଆମ ସମସ୍ୟା କିଛି ଇଏ କରୁନାହାନ୍ତି। ହେଲେ ଆଜି ଆମ ବ୍ଲକକୁ ଆସୁଛୁ। ଆଜିର ଯେଉଁ ଡେପାଗୁଡ଼ା ଗ୍ରାମବାସୀ ପାଣି ସମସ୍ୟା ନେଇ ଧାରଣାରେ ବସିଛନ୍ତି, ଏଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣ କାହିଁ ଦୃଷ୍ଟିପାତ ଦେଉନାହାନ୍ତି? ଗରିବ ନିରୀହ ଏ କୁଲି ମଜୁରିଆ ମୂର୍ଖ ଲୋକମାନେ ଯେଉଁ ଧାରଣାରେ ବସିଛନ୍ତି ଏଇ କରୋନା କଟକଣାରେ, ସେମାନେ ଖାଇବାକୁ ପାଉନାହାନ୍ତି, ପାଣି ଟୋପାଇ ମଧ୍ୟ ସେମାନଙ୍କୁ ମିଳୁନାହିଁ, ଆପଣଙ୍କର ଦୃଷ୍ଟିରେ ଏଇଟା କେତେ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି? ତେଣୁ ତ ପାଣି ହିଁ ଜୀବନ, ଜଳ ହିଁ ଜୀବନ, ଏ ସମସ୍ୟା ସାରା ବ୍ଲକକୁ ଆମେ ଯଦି ଦେଖିବା ସବୁଆଡ଼େ ସମସ୍ୟା ଅଛି, ଯେଉଁ ଅଞ୍ଚଳର ଗୁରୁତର ସହିତ ସମସ୍ୟା ଅଛି ତାକୁ ଆମେ ଆସ୍ତେ ଆସ୍ତେ ବ୍ଲକ ପ୍ରଶାସନରେ କରାଯାଉଛି। ଆଉ ଡେପେଗୁଡ଼ା ଯେଉଁ କଥା ଆପଣ ପଚାରୁଛନ୍ତି, ଡେପେଗୁଡ଼ା ବିଷୟରେ ବର୍ତ୍ତମାନ ମୁଁ ସେତିକି କିଛି ଜାଣିନି, ଯଦି କ'ଣ ବହୁତ ସମସ୍ୟା ଥିବ ନିଶ୍ଚୟ ମୁଁ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ତା'ର ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚୟ ରାସ୍ତା ବାହାର କରିବି। ସାର୍, 5 ବର୍ଷ ହେଲାଣି ଗ୍ରାମବାସୀଙ୍କ କହିବା ଅନୁସାରେ ସେଠାରେ ପାଣିର ସମସ୍ୟା ଅଛି, ଏବଂ ସେମାନେ ଉପରସ୍ଥ ଜିଲ୍ଲା ସ୍ତରରେ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ, ସେଥିପ୍ରତି ଆପଣ କହୁଛନ୍ତି ସବୁଠି ସମସ୍ୟା ଅଛି, ସମସ୍ୟା ଜାଣି ଜାଣି ଆପଣ କାହିଁ ସମାଧାନ କରୁନାହାନ୍ତି? ନାହିଁ, ସମସ୍ୟା ତ ସବୁଠି ଅଛି, ସମାଧାନ ବି କରାଯାଉଛି, ସମାଧାନ କଲା ପରେ ବି ଆଉ ସମସ୍ୟା ତ ବାହାରୁଛି, ତେଣୁ ଏଥିପ୍ରତି ଆମେ ସମସ୍ତେ ପ୍ରଶାସନକୁ ଅବଗତ କରାଇବେ ଏବଂ ଏହାର ତୁରନ୍ତ ଆଶୁ ସମାଧାନ ପାଇଁ ମୁଁ ଢେପାଗୁଡ଼ା ଗ୍ରାମବାସୀ ଆଜି ଧାରଣାରେ ବସିଛନ୍ତି, ଏଥିପ୍ରତି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ? ନାହିଁ, ପାଣି ବ୍ୟବସ୍ଥା ସେଠି କରିବା ପାଇଁ ଆମର ଚାଲିଥିଲା ଯୋଜନା, ତାକୁ ଆଗରୁ କଥା ଦିଆହେଇଥିଲା, ଜାଗା ପ୍ରତି 3ଟା ହେଇଛି,
ତାକୁ ଆମେ ଗାଡ଼ିଟା ଲଗାଇବା ପାଇଁ ଚେଷ୍ଟା କରୁଛୁ। ସେ ଗାଡ଼ିଟା ବର୍ତ୍ତମାନ ଟିକେ ଟିକିରିରେ ଲାଗିଯାଇଛି, ସେ ପୁରା ଦଶି ଯାଇଛି ମାଟିରେ। ତାକୁ ଆମେ ଉଠେଇକି ଆଣି ବ୍ୟବସ୍ଥା କରୁଛୁ ଆଉ ଅନୁରୋଧ କରୁଛୁ ଆମେ ଯେଉଁମାନେ ସବୁ ଧାରଣାରେ ବସିଛନ୍ତି ତାକୁ ଆମେ ରିକ୍ୱେଷ୍ଟ କରୁଛୁ। ଆମେ ଆପଣଙ୍କ ବଚନ ଦେଉଛୁ ଯେ ଆପଣ ଯେମିତି ଆପଣ ଗାଡ଼ି ଆଜି ପହଞ୍ଚିବ କାଲି ସେଟା ତିଆରି ହେବ, ତେଣୁ ଆପଣମାନେ ଦୟାକରି ଧାରଣାରେ ଉଠିଯିବା ପାଇଁ ତାକୁ ଅନୁରୋଧ କରୁଛୁ। ସାର୍, ସେମାନେ କହିବା କଥା ଅନେକ ଦିନ ହେଲାଣି ସେମାନେ ଲାଗିଛନ୍ତି, ଏମାନଙ୍କୁ କାହିଁକି ସାର୍ ନିରୀହ ଗରିବ ଲୋକମାନଙ୍କୁ ଅଣଦେଖା କରୁଛନ୍ତି ପ୍ରଶାସନ ତରଫରୁ? ନାଇଁ ନାଇଁ, କାମ ଠିକ୍ ସବୁ କାମ କାମର ଗୋଟେ ସମୟ ଥାଏ ଭାଇ, ତା ଅନୁସାରେ ଧୀରେ ଧୀରେ ସବୁ କାମ ଠିକ୍ ସମୟ ହୁଏ। କିଛି ସମୟ ଦରକାର, ସମୟ ଦେବାର ସିନା ସାଙ୍ଗେ ସାଙ୍ଗେ ତ ହେଇପାରିବ, ଗୋଟେ କାମ ସମୟ ଥାଏ, ସମୟ ଅନୁସାରେ ଅଟୋମେଟିକ୍ ହେଇଯାଏ। ଏବେ କ'ଣ ଗାଡ଼ିଟା ଟିକେ ଲାଗିଯାଇଛି, କେଉଁଠି ଗୋଟେ ଧସି ଯାଇଛି ବର୍ଷା ଯୋଗୁଁ, ସେଇ ପ୍ରୋବ୍ଲେମ୍ ନହେଲେ କାଲି ସୁଦ୍ଧା ଆସିଯାଆନ୍ତା ସେଇଟା। ତେଣୁ ଆମେ ବିଡ଼ିଓଙ୍କ ସାଙ୍ଗେ କଥା ହେଉଛୁ, ସେ କଥା ହେଇଛନ୍ତି ଆପଣଙ୍କର ଡବ୍ଲ୍ୟୁଏସ୍ଏସ୍ ସାଙ୍ଗେ ଦିନେ, ସେ ଗାଡ଼ି ସୁଦ୍ଧା ଆଜି ବାହାରିବ, ଆଜି ପହଞ୍ଚିବ, ସେ ଗାଡ଼ି ରାତି ସୁଦ୍ଧା ବା କାଲି ସୁଦ୍ଧା ପହଞ୍ଚିଯିବ, କାଲି ସକାଳ ଗଭର୍ଣ୍ଣମେଣ୍ଟ ଶୁଣା ହେବ। ଆଜିର ଯେଉଁ ପାଣି ସମସ୍ୟା ନେଇ ଢେପାଗୁଡ଼ା ଗ୍ରାମବାସୀ ଧରଣ ଦେଇଛନ୍ତି, ସେଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ପାଣି ବିନା ତ କୌଣସି ଜୀବ ବଞ୍ଚିପାରିବ। ଢେପାଗୁଡ଼ା ତାର ଏଟା ଟ୍ୟୁବ୍ୱେଲ୍ ଅଛି, ସେଇଟା ଟିକେ ତାର ସର୍ଫେସ୍ ଲେଭେଲ୍ରେ ମଧ୍ୟ ଟିକେ କମ୍ ପାଣି ରହୁଛି। ତାର ଗାଁ ଲୋକଙ୍କୁ ମୁଁ ଯାଇକରି ବୁଝେଇଥିଲି, ତାଙ୍କୁ କହିଥିଲି ମଧ୍ୟ ଜାଗା ସିଲେକ୍ସନ୍ କରନ୍ତୁ, ଆମେ ବର ଖୋଳି ଦେବୁ ବୋଲି କହିଥିଲୁ, ବର ଖୋଳି ଦେବୁ ନଥିଲେ ଆଉ ସେଥିପାଇଁ ବୋଲି ଗାଡ଼ିଟା ସେଠି ଯେଉଁ ଗାଡ଼ିଟା ଆସୁଥିଲା ବର ଖୋଳିବା ପାଇଁ, ସେ ଗଭର୍ଣ୍ଣମେଣ୍ଟର ଥିଲା ଆମର ଆଡବ୍ଲ୍ୟୁଏସ୍ଏସ୍ ସେକ୍ସନ୍, ସେ ଗାଡ଼ିଟା ଗୋଟେ କେଉଁଠି କାଦରେ ଲାଗିଯାଇଛି, ସେ କେଉଁଠି ଖୋଳୁଥିଲା, ତେଣୁ ସେ ଆସିପାରୁନି ଏପର୍ଯ୍ୟନ୍ତ, ସେ ଗାଡ଼ି ଆସିଲା ପରେ ଖୋଳିଦେବୁ ଆଉ। ଗତକାଲି କହିଥିଲୁ ତ ଲୋକମାନେ ଆସିଯାଇଛନ୍ତି।